ଶେରଗଡ଼ ଅଞ୍ଚଳରୁ ପୁରୀକୁ ଗଲା ରଥକାଠ। ଶେରଗଡ଼ ଅଞ୍ଚଳରେ ଭକ୍ତିମୟ ପରିବେଶ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଉତ୍ସାହ ପୂରଣ ହେଲା। ଭକ୍ତିମୟ ପରିବେଶରେ ପୁରୀକୁ ଗଲା ରଥକାଠ। ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ରକତପଟା ଗ୍ରାମ ନନ୍ଦିନୀ ନଦୀ ତଟରୁ ସଂଗୃହୀତ କାଠକୁ ପୂଜା ଅର୍ଚ୍ଚନା କରି ଟ୍ରକ୍ ସାହାଯ୍ୟରେ ଅଣାଯାଇଥିଲା। ରକତପଟା ଗ୍ରାମରେ ଲୋକେ ରଥକାଠକୁ ପୂଜା ଅର୍ଚ୍ଚନା କରିଥିଲେ। ସେଠାରୁ ମଚା ମୁକୋଟ ଷଡ଼ଙ୍ଗୀପଲ୍ଲୀ ବନ ବିଭାଗ କାର୍ଯ୍ୟାଳୟ ଷଡ଼ଙ୍ଗୀପଲ୍ଲୀ ବନ୍ଧାକୁଡ଼ା ଛକ ଅତିକ୍ରମ କରି ବରମୁଣ୍ଡୁଳି ଛକରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ଶେରଗଡ଼ ଚାରିଛକଠାରେ ପହଞ୍ଚିଥିଲେ। ଚାରିଛକଠାରେ ଭକ୍ତିମୟ ପରିବେଶରେ ରଥକାଠକୁ ପୂଜା ଅର୍ଚ୍ଚନା କରି ବିଦାୟ ଦିଆଯାଇଥାଏ। ରାସ୍ତାର ବିଭିନ୍ନ ସ୍ଥାନରେ ଅଞ୍ଚଳର ଜନସାଧାରଣ ଘଣ୍ଟ ମୃତଙ୍ଗ ବାଜଣା ଛୋଟି କୁମ୍ଭବାଡ଼ି ବନ୍ଦାପନା କରିଥିଲେ ମହିଳା। ସୂଚନା ପ୍ରକାଶ ଶେରଗଡ଼ ଅଞ୍ଚଳରୁ 14 ମୋଟ କାଠ 480.98 CFT କାଠ ପଠାଯାଇଥିବା ଆସିକା ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଷଡ଼ଙ୍ଗୀପଲ୍ଲୀ ଫରେଷ୍ଟର ପି ସୁରଜ କୁମାର, କରଡ଼ାକଣା ଫରେଷ୍ଟର ରାଜେନ୍ଦ୍ର ରାଉତ, ବନପାଳ ବନରକ୍ଷୀଙ୍କ ସମେତ ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଅଖିଳ କୁମାର ପଟ୍ଟନାୟକ, ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀ ବନ ବିଭାଗର କର୍ମଚାରୀଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦୁମାଣି ଟିଭି।